ଡାଳିମ୍ବ ଗଛ, ଆମ୍ବ ଗଛ, ଇଏ ହେଉଛି କମଳା ଗଛ, ପିଜୁଳି ଗଛ, ବରକୋଳି ଗଛ, କଦଳୀ ଗଛ, ଲେମ୍ବୁ ଗଛ, ଭୃଷୁଙ୍ଗା ପତ୍ର ଗଛ, ଅମୃତଭଣ୍ଡା ଗଛ, ହରଡ଼ ଗଛ, ହଳଦୀ ଗଛ, ପୋଇ ଗଛ, ଧୁଦୁରା ଫୁଲ ଗଛ, ସାରୁ ଗଛ, ଓଲ ଗଛ, ବେଲ ଗଛ, ତୁଳସୀ ଗଛ, ଶାଗୁଆନ ଗଛ, ନିମ୍ବ ଗଛ, ବାଉଁଶ ଗଛ, ଶାଗ ଗଛ, ପୁଦିନା ପତ୍ର ଗଛ, ଜାମ୍ବ ଗଛ,